ଏ ଭିଡ଼ିଓକୁ ଦେଖିଲା ପରେ ବନ୍ଧୁମାନେ ଆପଣଙ୍କୁ ମୁଁ ଏତିକି ଭରସା ଦେଉଛି, ଆପଣ ଲୋକମାନଙ୍କୁ ଅସଲି କଥା କହିବା ଶିଖିଯିବେ। ଓକେ, ତ ଆପଣଙ୍କୁ ରିକ୍ୱେଷ୍ଟ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଯାହା ବି କହୁଛି ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହୁଛି, ଏଇଟା କେଉଁଠୁ ବି କପି କରିନାହିଁ, direct face to face with practical experience ଆପଣଙ୍କୁ ସେୟାର କରୁଛି। ତ ଶୁଣନ୍ତୁ ବନ୍ଧୁମାନେ, ଲୋକମାନଙ୍କୁ ଯଦି ଆପଣ ଆକ୍ଚୁଆଲି ନିଜ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି ଆଉ ଲୋକମାନଙ୍କୁ ଅସଲି ରୂପ ଦେଖିବାକୁ ଚାହୁଁଛନ୍ତି ନା, ତ ଏଇ କେତେଟା କଥା ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯେକୌଣସି ଲୋକକୁ କଥା କହିବା ପୂର୍ବରୁ ଆପଣ ପ୍ରଥମେ ତାକୁ ନୋଟିସ୍ କରନ୍ତୁ ସେ କେଉଁ ଟାଇପ୍ର ଲୋକ, ତାପରେ ହିଁ କଥା କୁହନ୍ତୁ। କାହିଁକି ନା ଆପଣ ଜାଣିଛନ୍ତି ଆପଣ କ'ଣ, କାରଣ ଗୋଟେ ମଣିଷ ଯଦି ତାକୁ ସବୁଠୁ ବେଶୀ କେହି ଚିହ୍ନିଥାଏ, ତା ବାପ ମା, ଭାଇ ଭଉଣୀ, ସ୍ତ୍ରୀ ସ୍ୱାମୀ, ତାଙ୍କୁ ଛାଡ଼ିଦେଲେ ଯଦି କେହି ଦୁନିଆର ସବୁଠୁ ବେଶୀ ମଣିଷ ଗୋଟେ ମଣିଷ ଗୋଟେ ମଣିଷ ଚିହ୍ନିଥାଏ, ସେ ହେଉଛି ନିଜେ। ମୁଁ ଜାଣିଛି ମୁଁ କ'ଣ, ଏଇ ୱାର୍ଡ଼ଟା ଖୋଜିବାକୁ ମୋତେ ବହୁତ ବର୍ଷ ଲାଗିଗଲା, କିନ୍ତୁ ଆପଣ ଯେହେତୁ ମୋ ଅଡ଼ିଏନ୍ସ, ଆପଣଙ୍କୁ ମୁଁ ଏଇ କଥା କହୁଛି, ପ୍ରଥମେ ନିଜକୁ ଚିହ୍ନନ୍ତୁ, ତାପରେ ଅନ୍ୟକୁ ଚିହ୍ନିବାକୁ ଚେଷ୍ଟା କରିବେ। କାହିଁକିନା ସବୁ ଲୋକ ଆପଣଙ୍କ ଯେତେ କ୍ଲୋଜ୍ ରିଲେଟିଭ୍ ହେଇଥାଉ, ଆପଣ ଯେତେ କ୍ଲୋଜ୍ ଫ୍ରେଣ୍ଡ ହେଇଥାଉ, ସେ ଦିନେ ନା ଦିନେ ଆପଣଙ୍କର ଖରାପ ଗୁଣ କାଢ଼ିଦେବ, ଗ୍ୟାରେଣ୍ଟିଡ୍। ଯେତେ କ୍ଲୋଜ୍ ହେଇଥାଉ, ସମୟ ପଡ଼ିଲେ ସେ ଦିନେ ଦିନେ କାଢ଼ିବ। ଏବେ ଆପଣ କହୁଛି ସେ ଲୋକକୁ ଆପଣ କଥା କହିବେ କେମିତି? ଓକେ, ତ ଶୁଣନ୍ତୁ, ମନେ କରାଯାଉ ଆପଣ ଏଠି ମୁଁ ପଢ଼ାର ହେଲ୍ପ ନେବି, ଏଠି କାହାକୁ ମୁଁ ଆକ୍ଷେପ କରି କେଉ ନାହିଁ, ମୁଁ ପଢ଼ାର ହେଲ୍ପ ନେବି। ତ ଶୁଣନ୍ତୁ, ମନେ କରାଯାଉ ଗୋଟେ ମଣିଷ ଏ ମଣିଷର କ୍ୱାଲିଫିକେସନ୍ ହେଉଛି 10th ଯାଏଁ ତା କ୍ୱାଲିଫିକେସନ୍। ଓକେ, ଆଉ ଗୋଟେ ମଣିଷ ଯାହାର କ୍ୱାଲିଫିକେସନ୍ ବି, ତ ତାର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପରେ M B A, M C ଏଇ ଲେଭେଲ୍ କ୍ୱାଲିଫିକେସନ୍, ଆଉ ତାର ଥଟ୍ ପ୍ରୋସେସ୍ ବହୁତ ଅଧିକା, ମାନେ I Q level ବହୁତ ଅଧିକାରୁ ଅଧିକା। ଯଦି ସେଇ ଗ୍ରାଜୁଏସନ୍ ଲେଭେଲ୍ ମଣିଷ ସେ 10th level ମଣିଷ ସହ ଯୁକ୍ତି କରିବ, ତ ସେ ଗ୍ରାଜୁଏସନ୍ ଲେଭେଲ୍ ମଣିଷର କୌଣସି ଭ୍ୟାଲୁ ରହିବ କି? ମୋତେ ଉତ୍ତର ଦିଅନ୍ତୁ। ଭ୍ୟାଲୁ ରହିବ ନାହିଁ। କାହିଁକି ନା ସେ ଯେ 10th level ଲୋକ, ସେ ତା ଲେଭେଲ୍, ତା ମାଇଣ୍ଡ, ସିଏ ଯେତିକି ଏନଭାଇରନମେଣ୍ଟ ଜାଣିଛି ସେ ସେଇ ବିଷୟରେ ହିଁ କଥାବାର୍ତ୍ତା କରିବ। ମନେ କରାଯାଉ ଗୋଟେ ବେଙ୍ଗ ଅଛି, ଓକେ, ସେ ଗୋଟେ କୂଅ ଭିତରେ ରହୁଛି, ତ ସେ କୂଅ ବାହାର ଦୁନିଆ ଦେଖିଛି କି? ଦେଖିନାହିଁ ନା, ଓବିୟସ୍ ଦେଖିନାହିଁ। ସେଇ ଜାଗାରେ ଯଦି ଆପଣ ସେ କୂଅ ସହିତ ଯୁକ୍ତି ଲଗାଇବେ, ମାନେ ମନେ କରାଯାଉ ସରି, ସେ ବେଙ୍ଗ ସହିତ ଯୁକ୍ତି ଲଗାଇବେ, ତ ଆପଣ ଗୋଟେ ମୂର୍ଖ। ଆପଣ ଜାଣିଛନ୍ତି ଆପଣ କ'ଣ, ଏଇଟା ପୁରା ଭଲସେ ଆପଣ ଜାଣିଛନ୍ତି। ଯିଏ ଯେତିକି ଲେଭେଲ୍ର ଲୋକ, ତା ମେଣ୍ଟାଲିଟି ଯେତିକି ଲେଭେଲ୍ର, ଆପଣ ତା ସହିତ ହିଁ ସେତିକି ଲେଭେଲ୍ର କଥା କୁହନ୍ତୁ, ଆପଣଙ୍କ ରେସ୍ପେକ୍ଟ ଠିକ୍ ରହିବ। ଆପଣଙ୍କୁ ଉଦାହରଣ ଦେଲେ ଯେ 10th ଲେଭେଲ୍ର ଲୋକ, ତାକୁ ଆପଣ 10th level ହିସାବରେ ହିଁ କଥାବାର୍ତ୍ତା କରନ୍ତୁ, ଆପଣଙ୍କ ରେସ୍ପେକ୍ଟ ତା ଆଗରେ ରହିବ ଆଉ ଆପଣ ମଧ୍ୟ ଖୁସି ରହିବେ, ଆପଣଙ୍କୁ କେବେ ଈର୍ଷା ହେବ ନାହିଁ। କାହିଁକିନା ଆପଣ ଜାଣିଛନ୍ତି ଆପଣ କେଉଁ ଲେଭେଲ୍। ଓକେ, କିନ୍ତୁ ଯଦି ସେଇ ଜାଗାରେ ଆପଣ ନିଜ ଭ୍ୟାଲୁ ହରାଇ ସେଭଳିଆ ଲୋକ ସହିତ ଯୁକ୍ତି ଲଗାଇବେ, ତ ତା ଭିତରେ ତୁମ ଭିତରେ କିଛି ଫରକ ରହିବନି ନା। କିଛି ଲୋକ ଦୁନିଆ ଦେଖିନାହାନ୍ତି, କିନ୍ତୁ ସେମାନେ ବହୁତ ସାରା ଯୁକ୍ତି ଲଗାନ୍ତି ଯେ ନା ମୁଁ ଇଏ ଦେଖିଛି, ସିଏ ଦେଖିଛି, ଏକୁ ଦେଖିଛି। ସେମାନଙ୍କ ଲେଭେଲ୍ ସେତିକି। ଓକେ, ଯେଉଁ ଲୋକ ଏଇଠି କଥା ଟିକେ ଆକ୍ଷେପ ଟାଇପ୍ର ହେବ, କିନ୍ତୁ ମୋ କଥା ଶୁଣନ୍ତୁ, ଯେଉଁ ଲୋକ ଏପୁଲ୍ ଆଇଫୋନ୍ ଫୋନ୍ ଧରିଛି ଆଉ ଯେଉଁ ଲୋକ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି, ତା ଭିତରେ ଫରକ ଅଛି କି ନାହିଁ? ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି, ତା ଲାଇଫ୍ରେ କେବେ ବି ଆପଲ୍ ଫୋନ୍ ଦେଖିପାରିବ କି ନାହିଁ କହିପାରୁନି, କିନ୍ତୁ ସେ ଆପଲ୍ ଫୋନ୍ର ଭ୍ୟାଲୁ କେବେ ଜାଣିଛି ନା ଜାଣିପାରିବ? ଜାଣିପାରିବନି। ତା ଆଖିରେ କିସ ଆପଲ୍ ଫୋନ୍ ନର୍ମାଲ୍ ଫୋନ୍ ତା ଆଖିରେ, ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି। କାହିଁକିନା ଯାହା ନଜରିଆ ଯେମିତି, ଯିଏ ମନେ କରାଯାଉ କଳା ଚଷମା ପିନ୍ଧିକି ଦୁନିଆ ଦେଖୁଛି, ତାକୁ ଦୁନିଆ କଳା ଦେଖାହେବ। ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି, ସେ ଆପଲ୍ ଫୋନ୍ର ଭ୍ୟାଲୁ କେବେ ଲାଇଫ୍ରେ ବୁଝିପାରିବ ନାହିଁ। ଆଉ ଯିଏ ଆପଲ୍ ଫୋନ୍ ଧରିଛି ନା, ତାକୁ ଆଣ୍ଡ୍ରଏଡ଼୍ କ'ଣ, ଦୁନିଆ ସବୁ ଭ୍ୟାଲୁ ଜଣାପଡ଼ିବ। କିନ୍ତୁ ସେ ମଣିଷକୁ, ଯିଏ ବି ଆପଲ୍ ଫୋନ୍ ଧରିଥିବ, ଆଣ୍ଡ୍ରଏଡ଼୍ ଧରିଥିବା ଫୋନ୍ଙ୍କ କଥାରେ ଯୁକ୍ତି ନ ଲଗେଇ ମୁଣ୍ଡ ହଲାଇ ହଁ ହଁ ମାରିଦେଲେ ଠିକ୍। କାରଣ ସେ ତା ଯୋଗ୍ୟତା, ସେ ତା ଲେଭେଲ୍, ସେ ତା ମାଇଣ୍ଡ ମେଣ୍ଟାଲିଟି ହିସାବରେ କଥା କରିବ ଯେ ଯିଏ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛି। ଯିଏ ଆପଲ୍ ଫୋନ୍, ତାଙ୍କ ସହ ଯୁକ୍ତି ନ ଲଗେଇ ନିଜ କାମ ନିଜ କର୍ତ୍ତବ୍ୟରେ କଲେ ସେ ଲାଇଫ୍ରେ ବହୁତ କିଛି, କାହିଁ ଯୁକ୍ତି ଲାଗିବ ସେମାନଙ୍କ ସହିତ, ବହୁତ କିଛି ଆଗକୁ ବଢ଼ିଯିବ। ଏଇଟା ମୁଁ ନିଜେ ଫିଲ୍ କରିଛି। ଆପଣ ଜାଣିଛନ୍ତି ଆପଣ କ'ଣ। ଦୁନିଆରେ କେହି ବି ଆପଣଙ୍କୁ ନିଜଠୁ ଅଧିକା କେହି ଜାଣିନାହାନ୍ତି। ମୁଁ ଯାହା ଶିଖିଛି ଲାଇଫ୍ରୁ, ସେ ଛୋଟ ମଣିଷ ହେଉ, ଆପଣଠୁ କମ୍ କ୍ୱାଲିଫିକେସନ୍ ହେଉ, କିମ୍ବା ବହୁତ ମୂର୍ଖ ହିସାବରେ ଲୋକ ହୋଇଥାଉ, ମାନେ ଅଜ୍ଞାନୀ ଲୋକ ହୋଇଥାଉ, ଈର୍ଷା ମଧ୍ୟ କରୁଥିବା ଲୋକ ହେଉ, ସମସ୍ତଙ୍କ କଥା ଶୁଣ, କିନ୍ତୁ ତୁମେ ଜାଣିଛ ନିଜେ କ'ଣ, ନିଜ କଥା ଶୁଣି କାମ କର। କଥାରେ ଅଛି, "सबको सुनो लेकिन काम करो अपने मन की।" ସମସ୍ତଙ୍କ କଥା ଶୁଣ, କିନ୍ତୁ ନିଜ ମନ ଯେଉଁଟା କହୁଛି ନିଜ ଠିକ୍ ଏଇଟା କରୁଛି ବୋଲି, ସେ ହିଁ କରିବା ଉଚିତ। ଏଇଟା ମୁଁ ଫିଲ୍ କରିଛି। କାହିଁକିନା ଲୋକମାନେ ସେମାନଙ୍କ ଯୋଗ୍ୟତା, ସେମାନଙ୍କ କ୍ୱାଲିଫିକେସନ୍ ହିସାବରେ ହିଁ କଥା କୁହନ୍ତି। ତୁମକୁ ତୁମ ଯୋଗ୍ୟତା, ତୁମ କ୍ୱାଲିଫିକେସନ୍ ତୁମକୁ ଜଣା, ତୁମେ କେଉଁ ଲେଭେଲ୍ର। ତ ସେମାନଙ୍କ ସହ ଯୁକ୍ତି କରନ୍ତୁ କି ନାହିଁ କେବେ ବି। ସେମାନେ ଯେତିକି, ସେମାନଙ୍କୁ ସେତିକିରେ କଥା କହିକି ଆଗେଇ ଦିଅନ୍ତୁ। ଆଉ ହଁ, ଯଦି ସ୍ଥିତି କୌଣସି କାରଣ ଅତିରିକ୍ତ ହେଲା, ସେଭଳିଆ ଲୋକଙ୍କୁ ମୁହଁରେ ଜବାବ ଦେବା ଉଚିତ। ମୁଁ ଯାହା ଫିଲ୍ କରିଛି, କିଛି ଲୋକଙ୍କ 99% କ୍ଷେତ୍ରରେ ସହିଯିବାଟା, ମାନେ କିଛି ଉତ୍ତର ଦେବା ନାହିଁ, ନିଜ କର୍ତ୍ତବ୍ୟରେ କରି ଦେବାର ଅଛି ପ୍ରତି ଉତ୍ତର, ଆଉ ସେମାନଙ୍କୁ ସେମାନଙ୍କ ଯୋଗ୍ୟତା ଅନୁସାରେ ଉତ୍ତର ଦେବାର ଅଛି। କିନ୍ତୁ 1% କ୍ଷେତ୍ରରେ, କୁହନ୍ତିନି ସୀମା ଟପିଲେ, ଅତିରିକ୍ତ ହେଲେ, ସେଭଳିଆ ଲୋକଙ୍କୁ ଜବାବ ଦେବା ନିହାତି ଦରକାର, ନହେଲେ ସେ ଲୋକ ତୁମ ପିଛା ଛାଡ଼ିବେ ନାହିଁ। ତ ଫ୍ରେଣ୍ଡସ୍, ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବା ପାଇଁ। ଓକେ, ତ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଧନ୍ୟବାଦ। ସବୁବେଳେ ହସିକି ରୁହନ୍ତୁ, କାହିଁକିନା ଆପଣ ଜାଣିନାହାନ୍ତି କାଲି ସକାଳୁ ସୂର୍ଯ୍ୟ କିରଣ ଆପଣ ଦେଖିପାରିବେ କି ନାହିଁ। ଧନ୍ୟବାଦ।